ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ। କୃଷ୍ଣର ବଳରେ ପ୍ରିୟବତୀୟ ସ୍ୱାମୀ ପୁତ୍ର ସହ ବୈକୁଣ୍ଠ ପ୍ରାପ୍ତି। ପ୍ରଥମ ଭାଗ। ପରୀକ୍ଷ ଆଗରେ କହୁ ସନ୍ତି ଶୋକମଣି, ସତୀ ପ୍ରିୟବତୀ କଥା ଅପୂର୍ବ କାହାଣୀ। ସଧାରେ ଶୁଣିବ ଯେ ହୋଇବ ମୁଖତ, ପରମ ପବିତ୍ର ଏ ଯେ ଚିତ୍ତବଦ୍ଧ ଗୀତ। ଏଥୁ ଅନନ୍ତରେ ତୁହ ଶୁଣ ନରମଣି, ରାଜା ଉଗ୍ରସେନ ନାନା ଦ୍ରବ୍ୟମାନ ଘେନି, ଚଳଇ ମଥୁରା ଦାଣ୍ଡେ ପ୍ରିୟବତୀ ପାଶେ। ଆଗେ ମଙ୍ଗଳ ମହୁରୀ ବଜାଇ ହରଷେ, ମଣିମା ମଣିମା ବୋଲି ଉଚ୍ଚେ କରି ସ୍ୱନ। ଆଗେ ଆଗେ ଚାଲିଛନ୍ତି ରାଜଦୂତଗଣ, ମଧୁପୁର ନାରୀମାନେ ବୋଲନ୍ତି ଉଚ୍ଚାତେ। ଚାଲଗ ଦେଖିବା ସତୀ ଯମୁନାର ଘାଟେ, ରାଜା ଉଗ୍ରସେନ ଯାଉ ଅସିଗତ ହିଙ୍କି। ଆମ୍ଭେ ଦେଖି ଯିବା ଚାଲ ଭୋଜଗ କାହିଁକି, ହେମନ୍ତ ବୋଲି ସକଳେ ନଦୀ କୂଳ ମିଲି। ଗୋପାଳଙ୍କୁ ଘେନି ରାମ ସଙ୍ଗେ ବନମାଳି, ପ୍ରିୟବତୀ ପୁତ୍ର ଧରି ସନ୍ତି ପୀଠ ବାସ। ଉଭା ହୋଇଛନ୍ତି ସେଉ ପ୍ରିୟବତୀ ପାଶ, ଦୂର ଦେଖି ଉଗ୍ରସେନ ହୋଇଲା ହରଷ। ମନେ ବିଚାରିଲା ଏହୁ ଦେବକୀର ଶିଷ୍ୟ, ପୁଣି ବିଚାରେ ଜନମ ଦିନେ ଦେଖିଥିଲି। 8 ବରଷରେ ପୁଣି ଆୟ ମୁଁ ଦେଖିଲି, କଂସ କହିବାରୁ ସିନା ଆସିଲି ମୁଁ ଏଥି। ତାହା ହେତରୁ ଦେଖିଲି ଦେବ ଶ୍ରୀପତି, ବାଟସାର ଗଲେ ଡାକ ପଡ଼ୁ ସେ ତହିଁ। ଦେଖୁ ଦେଖୁ ଉଗ୍ରସେନ ପାଶରେ ମିଳଇ, ଯହୁଁ ଶ୍ରୀକୃଷ୍ଣ ତାହାଙ୍କୁ ନୟନେ ଦେଖିଲେ। ଏହୁ ଉଗ୍ରସେନ ବୋଲି ଆମକୁ କହିଲେ, ମାନ୍ୟ ଧର୍ମ ଆଚରିବା ଉଚିତ ଆମ୍ଭର। ଦେବକୀ କହିଲେ ସିନା ଅତେ ଗର୍ଭଧାର, ଉଗ୍ରସେନ ତାହାଙ୍କର ଅଛନ୍ତି ସେ तात। ଇନ୍ଦୁମତୀର ଗର୍ଭରୁ ହୋଇ ଅସି ଜାତ, ଆମ୍ବସରର ରଜା ଏ ସିନା ଅଟଇ। ଆଗେ ମାନ୍ୟ କହିବା ଆମ୍ଭେ ବେନି ଭାଇ, ହେମନ୍ତ ବରିଣ ରାମ ସଙ୍ଗେ ଚକ୍ରଧର। ଉଗ୍ରସେନ ପାରତୋରି କଲେ ନମସ୍କାର, ଦେଖି ଆନନ୍ଦେ ଉଠାଇ ରାଜ ଉଗ୍ରସେନ। କଲ କହି ରାମ ମୁଖେ ଦିଅଇ ଚୁମ୍ବନ, ବେନି ନୟନର ତାର ଲୋତକ ଗଳଇ। କୃଷ୍ଣଙ୍କୁ ସେ କଲ କହି ବଚନ ବୋଲଇ, ଆୟ ଦେଖିଲି ତୁମକୁ ଦେବକୀ ନନ୍ଦନ। ପିତା ଓ ମାତା ପିତାଙ୍କୁ ଶଙ୍ଖରିବ ହନ, ଦୁଷ୍ଟ କଂସ ଦେବକୀକୁ ବହୁ କଷ୍ଟ ଦେଲା। ତୋତେ ଦେଖି ସେ ଦେବକୀ କଷ୍ଟ ପାସରିଲା, ବଲେ ଆଗ ପ୍ରିୟବତୀ ଧନ୍ୟ ତୋର ସ୍ୱାମୀ। କୃଷ୍ଣଙ୍କୁ ନୟନେ ଦେଖି ହେବ ସହଗାମୀ। ଏତେ ବଳି ରାଜା ପ୍ରିୟବତୀ ପାରେ ପରି, ଖଣ୍ଡେ ଧରି ଉଭା ହୋଇ କରପତ୍ର ଧରି। ଦେଖି ଉଗ୍ରସେନକୁ ସେ ବୋଲେ ପ୍ରିୟବତୀ, ତୁ ଯେ ଉଗ୍ରସେନ ମଧୁପୁର ଚକ୍ରବର୍ତ୍ତୀ। ଏ କୃଷ୍ଣଙ୍କୁ ଏହା ତୋରି ସିନା ଅଛୁ ଚିହ୍ନେ, ସାକ୍ଷାତ ଏ ବ୍ରହ୍ମା ଏ ଯେ ଅଟେ ନୀଳମଣି। ଯେତେବେଳେ ବସୁଦେବ ଗୋପୀ ଘେନି ଗଲା, ପ୍ରତ୍ୟକ୍ଷ ଏ ନାରାୟଣ ରୂପ ଦେଖାଗଲା। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।